ହ୍ୟାଲୋ ଦୋସ୍ତ, ନମସ୍କାର। Welcome back my channel. ଆଜିର ଏହି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, 36ର ଡବଲ କଟୋରୀ ବୋଟ୍ ନେକ୍ ବ୍ଲାଉଜ କଟିଂ କରିବା। ଆଜି ଆମେ 36ର ଡବଲ କଟୋରୀ ବୋଟ୍ ନେକ୍ ବ୍ଲାଉଜ କଟିଂ କରିବା ଶିଖିବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିବ ଯଦି ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପ୍ରଥମେ ଆମେ କପଡ଼ାକୁ ଦୁଇ ଫୋଲ୍ଡ କରିବା, ହେଲା? ପ୍ରଥମେ ଆମେ କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିବା। ଏଇଟା ମୁଁ ଅସ୍ତ୍ରରେ, ଅସ୍ତ୍ରବାଲା କପଡ଼ା ନେଉଛି। ମୋର ମେନ୍ କପଡ଼ା ଅଛି। ଏଇଟା ମୁଁ ଅସ୍ତ୍ରବାଲା କପଡ଼ା ନେଇକି ଏମିତି ଦୁଇ ଫୋଲ୍ଡ କରିଛି, ହେଲା? ତାକୁ ଆମେ ଏମିତି ସାଇଜ୍ କରିକି, ତଳେ ସାନ ବଡ଼ ଯେଉଁ କପଡ଼ା ଥାଏ, ତାକୁ ଆମେ ଏମିତି ସାଇଜ୍ କରିକି ଗୋଟେ ଲାଇନ୍ ଦେଇଦେବା। ଯେହେତୁ ଆମର ଗୋଟେ ଲାଇନ୍ ପ୍ଲେନ୍ରେ ପଳେଇ ଆସିବ, ତ ଆମେ ଏଇଠି ଚଉଡ଼ା ନେବା। ଚଉଡ଼ା କେତେ? 10.5 ଇଞ୍ଚ ନେବା, ହେଲା? 10.5 ଇଞ୍ଚ ନେଲେ ହେଇଯିବ ପ୍ରାୟତଃ, ହେଲା? କପଡ଼ା ସର୍ଟ ଅଛି, ସେଥିଲାଗି ମୁଁ ଏଇଠି 10.5 ଅଛି, 10.5 ଇଞ୍ଚ ନେଇଯାଉଛି। ଆପଣମାନେ ଚାହିଁଲେ 11 ଇଞ୍ଚ ବି ନେଇପାରିବେ। ଲମ୍ବ ନେଉଛି ମୁଁ ଏଇଠି 15.5 ଇଞ୍ଚ, ହେଲା? ଲମ୍ବ ଏଇଠି ଆମର ଅଛି ବ୍ଲାଉଜର 14.5 ଇଞ୍ଚ। 1 ଇଞ୍ଚ ବଢ଼େଇକି ମୁଁ ନେଉଛି 15.5 ଇଞ୍ଚ, ହେଲା? ସୋଲ୍ଡର ଆମେ ଏଇଠି 6.5 ଇଞ୍ଚ ନେବା। ଆର୍ମହୋଲ ବି 6.5 ଇଞ୍ଚ ନେବା। ଯେହେତୁ ଏଇଟା ବୋଟ୍ ନେକ୍ ବ୍ଲାଉଜ, ହେଲା? ବୋଟ୍ ନେକ୍ ବ୍ଲାଉଜରେ ଆମେ ସୋଲ୍ଡର ଆଉ ଆର୍ମହୋଲ 6.5 ଇଞ୍ଚ ନେବା, ହେଲା? ଟିକେ ବଢ଼େଇକି ନେବା। ଯେଉଁମାନେ ମୋଟା ଅଛନ୍ତି, 7 ଇଞ୍ଚ ବି ନେଇପାରିବେ, ହେଲା? ଏଇଟା ଆମର ଟିକେ ମୁଁ ମାନେ ମିଡ଼ିୟମ୍ ଅଛନ୍ତି, ସେଥିଲାଗି ମୁଁ 6.5 ଇଞ୍ଚ ନେଉଛି, ହେଲା? ଏଇଠି ଆମେ ଫିଟିଂ ନେବା 9 ଇଞ୍ଚ। 9 ଚଉକୁ 36। ଯେହେତୁ 36 ସାଇଜ୍ ବ୍ଲାଉଜ ଆମର, ସେଥିଲାଗି ମୁଁ ଏଇଠି 9 ଇଞ୍ଚ ନେଇକି ଫିଟିଂ ମାପ ଦେଉଛି, ହେଲା? ଆମେ ଏଇଠି ନେକ୍ ନେବା, ହେଲା? ନେକ୍ର ଚଉଡ଼ା ନେବା କେତେ? 3 ଇଞ୍ଚ, ହେଲା? ଲମ୍ବ ନେବା 3.5 ଇଞ୍ଚ। ଗୋଟେ ମାନେ ଟେବୁଲ ଟେବୁଲ ବାହାର କରିକି ଆମେ ଏଇଠି ଗୋଲେଇ ଦେଇଦେବା, ହେଲା? ଏଇଟା ଗୋଟେ ଡିଜାଇନ। ବୋଟ୍ ନେକ୍ରେ ଫାଷ୍ଟ ଆମେ ଏମିତି 3 ଇଞ୍ଚ ଲମ୍ବ, 3.5 ଇଞ୍ଚ ନେଇକି ଗୋଟେ ଗୋଲେଇ ଦେଇଦେଲେ। ତଳକୁ 7 ଇଞ୍ଚ ନେବା, ହେଲା? ତଳକୁ 7 ଇଞ୍ଚ ନେଇକି ଆମେ ଏଇଠି ଡିଜାଇନ ବାହାର କରିବା। ଆପଣଙ୍କ ଇଚ୍ଛା, ଆପଣ ଯେମିତି ଡିଜାଇନ ବାହାର କରିପାରିବେ। ମୁଁ ଏମିତି ଗୋଟେ ସେପ୍ର ଗୋଟେ ଡିଜାଇନ ନେଉଛି। ଏଇଟା ଏବେ ଟ୍ରେଣ୍ଡିଂ ଚାଲିଛି ବୋଟ୍ ନେକ୍ରେ, ହେଲା? ଆପଣ ଏଇଠି ଯେଉଁ ବି ଡିଜାଇନ ନେଇପାରିବେ। ହେଇଗଲା ଆମର ବ୍ୟାକ୍ ସାଇଡ୍ କଟିଂ। ତ ଆମେ ଏଇଠି ଚାଲନ୍ତୁ, କପଡ଼ାକୁ ଏବେ କାଟିକି ବାହାର କରିଦେବା। ଯେଉଁ ଯେଉଁ ଚିହ୍ନ ଦେଇଛି, ତା ଉପରେ ଉପରେ ଏମିତି ଆମେ କପଡ଼ାକୁ କାଟିଦେବା, ହେଲା? କପଡ଼ାକୁ କାଟିକି ଆମେ ତଳପଟ କପଡ଼ା ଯେଉଁ ସାନ ବଡ଼ ଅଛି, ତାକୁ ବି କାଟିକି ଏଇଠି ବାହାର କରିଦେବା, ହେଲା? ଏବେ ଆମେ ଫ୍ରଣ୍ଟ ସାଇଡ୍ କପଡ଼ା ବାହାର କରିବା, ମାନେ କଟିଂ କରିବା। ଫ୍ରଣ୍ଟ ସାଇଡ୍ରେ ବି ଏମିତି ଆର୍ମହୋଲ ଆଉ ସୋଲ୍ଡର 6.5 ଇଞ୍ଚ ନେବା। ବ୍ୟାକ୍ ସାଇଡ୍ରେ ଯେତିକି ନେଇଛନ୍ତି, ଫ୍ରଣ୍ଟ ସାଇଡ୍ରେ ବି ସେତିକି ସେତିକି ନେବା। ଆର୍ମହୋଲ 6 ଇଞ୍ଚ, ସୋଲ୍ଡର ବି 6 ଇଞ୍ଚ, ହେଲା? 6 ଇଞ୍ଚ ନେଇକି ଆମେ ଏମିତି ଚିହ୍ନ ଦେଇଦେବା, ହେଲା? କର୍ଣ୍ଣର ନେବା ଏଇଠି ଆମେ 1 ଇଞ୍ଚ। ବ୍ୟାକ୍ ସାଇଡ୍ରେ କର୍ଣ୍ଣର 1.5 ଇଞ୍ଚ ନେଇଥିଲେ, ଆଉ ଫ୍ରଣ୍ଟ ସାଇଡ୍ରେ କର୍ଣ୍ଣର ଆମେ 1 ଇଞ୍ଚ ନେଇକି ଚିହ୍ନ ଦେବା, ହେଲା? ବ୍ୟାକ୍ ସାଇଡ୍ରେ କର୍ଣ୍ଣର ମୁଁ 1.5 ଇଞ୍ଚ କହିବାକୁ ଭୁଲି ଯାଇଥିଲି। ଆପଣ ନେଲା ବେଳେ 1.5 ଇଞ୍ଚ ନେଇକି ଚିହ୍ନ ଦେବେ, ହେଲା? ଏଇଠି ବେକ ନେବା ଆମେ ସେଇ 3 ଇଞ୍ଚ। ବେକର ଲମ୍ବ ନେବା ଆମେ ସରି 6.5 ଇଞ୍ଚ, 6.5 ଇଞ୍ଚ, ହେଲା? ଆପଣଙ୍କ ଇଚ୍ଛା, ଆପଣ ଯେତିକି କଟିଂ ରଖିପାରିବେ। ମୁଁ ଏଇଠି 6.5 ଇଞ୍ଚ ନେଇଛି, ହେଲା? 6.5 ଇଞ୍ଚ ନେଇକି ଏମିତି ଗୋଟେ ଗୋଲେଇ ସେପ୍ ଦେଇଦେବା, ହେଲା? ଆପଣଙ୍କ ଇଚ୍ଛା, ବ୍ରୋଡ୍ ଯେତିକି ରଖିବେ। ଲମ୍ବ ଏଇଠି ମୁଁ ନେଇଥିଲି, ମୁଁ ନେବି ଲମ୍ବ ଏଇଠି 16 ଇଞ୍ଚ, ହେଲା? ବ୍ୟାକ୍ ସାଇଡ଼୍ରେ ଆମେ 15.5 ଇଞ୍ଚ ନେଇଥିଲେ, ଅଧା ଇଞ୍ଚ ଏଇଠି ବଢ଼େଇକି ନେବା। ଫ୍ରଣ୍ଟ ସାଇଡ଼୍ରେ 16 ଇଞ୍ଚ, ହେଲା? 16 ଇଞ୍ଚ ନେଇକି ଆମେ ଗୋଟେ ଲାଇନ୍ ବାହାର କରିଦେଲେ, ହେଲା? ଏଇଠି ଆମେ ଫିଟିଂ ମାପ ନେବା 9 ଇଞ୍ଚ, ହେଲା? 9 ଇଞ୍ଚ ନେଇକି ଆମେ ଗୋଟେ ଚିହ୍ନ ଦେଇଦେଲେ, ହେଲା? ଏବେ ଆମେ ଭି ପଟି ବାହାର କରିବା କାନ୍ଧରୁ ତଳକୁ, ହେଲା? କାନ୍ଧରୁ ତଳକୁ 11.5ରେ ଗୋଟେ ଚିହ୍ନ ଦେବା। ଯେହେତୁ ଆମେ ଭି ପଟି ବାହାର କରିବା, ଏମିତି ନେଲେ ଚଳିବ, ନାହିଁ ତ ଆମେ ତଳ ପଟୁ ଉପରକୁ 4 ଇଞ୍ଚ ନେବା। ଉପର ସାଇଡ୍ରୁ ବି ତଳ ପଟୁ ଉପରକୁ ଆମେ 3 ଇଞ୍ଚ ନେଇକି ଗୋଟେ ଲାଇନ୍ ଟାଣିଦେବା, ହେଲା? ତାପରେ ଭି ପଟିର ସେପ୍ ଦେଇଦେବା, ହେଲା? ତ ଆମେ ଏଇଠି ଭି ପଟିର ସେପ୍ ଏମିତି ବଙ୍କେଇକି ଟିକେ ନେଇକି ସେପ୍ ଦେଇଦେବା। କଟୋରୀ ଏଇଠି ବାହାର କରିବା, ହେଲା? କଟୋରୀ ମୁଁ 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଛି। ଏମିତି କର୍ଣ୍ଣରରେ ରଖିକି ତଳକୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଛି, ହେଲା? ବେକ ପାଖରେ ରଖିକି 1 ଇଞ୍ଚ, 1 ଇଞ୍ଚ ଉପରକୁ ଗୋଟେ ଚିହ୍ନ ଦେଇକି ଗୋଲେଇ ସେପ୍ ବାହାର କରିଦେବା, ହେଲା? କଟୋରୀର ଯେମିତି ଆମର ସେପ୍ ଆସିବ, ଗୋଲେଇ ସେପ୍ କରିକି ଗୋଟେ ଦେଇଦେବା ଚିହ୍ନଟେ, ହେଲା? ତ ଆମର ଏଇଠି ସରିଗଲା। ତ ଆମେ ଏଇ କାନ୍ଧ ପାଖରେ ରଖିକି ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବା ଆମେ, ହେଲା? ହେଇଗଲା ଆମର। ଏବେ ଚାଲନ୍ତୁ, କପଡ଼ାକୁ କଟିଂ କରିଦେବା, ହେଲା? ଯେଉଁ ଯେଉଁ ଚିହ୍ନ ଦେଇଥିବେ, ସେଇ ସେଇ ଚିହ୍ନ ଉପରେ ହିଁ କପଡ଼ାକୁ କାଟିବେ। ଏପଟ ସେପଟ ଜମା କରିବେନି। ଏପଟ ସେପଟ କଲେ କପଡ଼ା ଛୋଟ ହେଇଯାଇଥାଏ, ହେଲା? ହେଲା, ଏମିତି କପଡ଼ାକୁ ସାଇଜରେ ଯେଉଁ ଯେଉଁ ଚିହ୍ନ ଦେଇଛନ୍ତି, ସେଇ ସେଇ ଚିହ୍ନ ଦେଇକି କପଡ଼ାକୁ ବାହାର କରିଦେବା। ହେଲା, ଏବେ ଆମେ କଟୋରୀର ସେପ୍ ନେବା। ହେଲା, କଟୋରୀର ଗୋଟେ ପେପରରେ ମୁଁ ସେପ୍ କଟିଂ କରିକି ଆଗରୁ ଅଲରେଡ଼ି ରଖିସାରିଥିଲି। ତାକୁ ଏବେ ପକେଇକି ମୁଁ ବାହାର କରିଦେବି। ଚାହିଁଲେ ଆପଣ ନିଜେ କଟୋରୀକୁ ବଡ଼ କରିପାରିବେ। ହେଲା, ମୁଁ କଟୋରୀ ବଡ଼ କରିବାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଚାହିଁଲେ ମୋ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ, ସର୍ଚ୍ଚ କରିକି ଦେଖିପାରିବେ କି କଟୋରୀ କେମିତି ବଡ଼ କରାଯାଏ। ହେଲା, ମୁଁ ଆଗରୁ ଏମିତି କପଡ଼ାରେ, ସରି, ପେପରରେ କଟିଂ କରିକି କଟୋରୀ ମାନେ ରଖିଦେଇଥାଏ। ହେଲା, ଯେହେତୁ ମୋତେ କାଟିବା ପାଇଁ ସୁବିଧା ହେଇଥାଏ ଆଉ ବହୁତ କମ୍ ଟାଇମ୍ ବି ଲାଗିଥାଏ। ହେଲା, ଆପଣମାନେ ବି ଏମିତି କଟିଂ କରିକି ରଖିଦେବେ। ତ ଆମର ଅସ୍ତ୍ରବାଲା କଟିଂ ପଳେଇଲା। ହେଲା, ସରିଗଲା। ଏବେ ଆମେ ମେନ୍ ପାର୍ଟରେ କପଡ଼ାକୁ ରଖିକି କାଟିଦେବା। ଆମକୁ ବହୁତ ଇଜି ହେଇଯିବ। ଆମେ ଅସ୍ତ୍ରରେ ତ ସବୁ ଚିହ୍ନ ଦେଇକି କାଟି ଦେଇଛନ୍ତି, ବାସ୍, ଆଉ କିଛି କରିବାର ନାହିଁ। କପଡ଼ାକୁ ଦୁଇ ଫୋଲ୍ଡ କରିକି ଏମିତି ପକେଇଦେଲେ ହେଲା। ତ କପଡ଼ାକୁ ଦୁଇ ଫୋଲ୍ଡ କରିକି ରଖିକି ଆମେ, ହେଲା, ତ ଆମେ ଏଇଠି ଫ୍ରଣ୍ଟ ପାର୍ଟ, ବ୍ୟାକ୍ ସାଇଡ଼୍ରେ ଯେମିତି କପଡ଼ା ରଖିକି ବାହାର କରିଦେଲେ, ଏମିତି ଫ୍ରଣ୍ଟ ପାର୍ଟର ବି କଟିଂ ପୁରା ସଜେଇକି ରଖିଦେବା। ଏସ୍ ପଟି, ବି ପଟି ଆଉ କଟୋରୀ ସେପ୍, କଟୋରୀର ସେପ୍ ଗୁଡ଼ାକ ଏମିତି ସଜେଇକି ରଖିଦେଲେ ମେନ୍ ପାର୍ଟ ଉପରେ। ତ ସଜେଇକି ରଖିଲା ପରେ ଆମେ ଏମିତି କପଡ଼ା ଉପରେ ଉପରେ କାଟିଦେଲେ। ଟିକେ ବଢ଼େଇକି କାଟିଥିବେ, କାହିଁକି ନା ଆମର ସିଲେଇବା ସିଲେଇଲା ବେଳେ ପଛରେ ଆମେ ଯେଉଁ ବଢ଼େଇକି କାଟିଦେବା, ତାକୁ ଭଲସେ ସାଇଜ୍ କରିକି କାଟିଦେବା। ହେଲା, ଜଏଣ୍ଟ ଜଏଣ୍ଟରେ କାଟିଲେ କ'ଣ ହୁଏ, ବେଳେବେଳେ କପଡ଼ା ଆମର ତେଢ଼ା ମେଢ଼ା କାଟି ହେଇଯାଇଥାଏ ଆଉ କପଡ଼ା ଛୋଟ ପଡ଼ିଯାଇଥାଏ। ଟିକେ ବଢ଼େଇକି କାଟିଲେ ସିଲେଇ ସାରିଲା ପରେ ଆମକୁ ସେଇ ସେପ୍ରେ କାଟିବା ଲାଗି ସୁବିଧା ହେଇଥାଏ। ହେଲା, ଆମର କଟିଂ ବି ବହୁତ ସାଇଜରେ ହେଇଥାଏ। ହେଲା, ଏପଟ ସେପଟ ଜମା ହେଇନଥାଏ। ଏବେ ଆମେ ହାତର କଟିଂ କରିବା। ହେଲା, ମୁଁ ଅସ୍ତ୍ରରେ ହାତର କଟିଂ କରିନଥିଲି, କାହିଁକି ନା ଅସ୍ତ୍ର ମୋର ଛୋଟ ଥିଲା, କପଡ଼ା ଛୋଟ ଥିଲା। ହେଲା, ଏବେ ମୁଁ ମେନ୍ ପାର୍ଟରେ ହାତର କଟିଂ କରିଦେବି, ପରେ ମୁଁ କପଡ଼ା ଜଏଣ୍ଟ କରିକି ଅସ୍ତ୍ର କାଟିଦେବି। ହେଲା, ଲମ୍ବ ଏଇଠି ନେଲି ମୁଁ 6 ଇଞ୍ଚ, ଚଉଡ଼ା ନେଲି 9 ଇଞ୍ଚ। ହେଲା, ଉପର ରଖିକି ତଳକୁ 3 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ହେଲା, ଏମିତି ଗୋଟେ ଗୋଲେଇର ସେପ୍ ଦେଇଦେଲେ। ହେଲା, ଦେଖନ୍ତୁ ମୁଁ କେମିତି ଗୋଲେଇ ସେପ୍ କଲି, ଏସ୍ ଟାଇପ୍ର। ଆପଣ ବି ସେମିତି ଏସ୍ ଟାଇପ୍ର ଗୋଟେ ଗୋଲେଇ ସେପ୍ ଦେଇକି ହାତକୁ କଟିଂ କରିଦେବେ। ହେଲା, ସରିଗଲା ଆମର ବ୍ଲାଉଜ କଟ୍। ସରିଗଲା ଆମର 36 ସାଇଜ୍ ବୋଟ୍ ନେକ୍ ବ୍ଲାଉଜ cutting. ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି